ବାବୁ ମୁଁ କଣ ଏ ଜନ୍ମରେ କେବେ ବାହା ହେଇପାରିବିନି? ଆରେ ଗଭର୍ଣ୍ଣମେଣ୍ଟ ଚାକିରି ଗୋଟାଏ କରିନି ବୋଲି ମୁଁ କଣ ମଣିଷ ନୁହଁ? ରେ କିଏ କହିଲା ତୁ ମଣିଷ ନୁହଁ? ତୁ ମଣିଷ ମଣିଷ ପରି ସବୁ କାମ କରିପାରିବୁ, ହେଲେ ଗୋଟେ ସୁନ୍ଦରୀ ଝିଅ ବାହା ହେଇପାରିବୁନି। କାହିଁକି ନା ତୋର ସରକାରୀ ଚାକିରି ନାହିଁ। ଜାଣିଛ ବଡ ବାବୁ, ଗୋଟେ ଝିଅ ଦେଖିବାକୁ ଯାଇଥିଲି। ତା ବାପା ମତେ ପଚାରୁଛି, ଏ ପୁଅ ତୁ ଗଭର୍ଣ୍ଣମେଣ୍ଟ ଚାକିରି କରିଛୁ ନା ନାହିଁ? ଆଉ ଯେତେବେଳେ ମୁଁ ତାଙ୍କୁ ମନା କରିଦେଲି ବଡ ବାବୁ, ସେ ମତେ ଏମିତି ନାକ ଟେକୁଛନ୍ତି ଯେ ସତିକି ମୋ ମୁହଁଟା ଯେମିତି ଗୋଟେ ଗୋବର ଗାଡିଆ। ଆରେ ଖାଲି ତୁ ନୁହଁରେ, ଏମିତି କିଛି ପରିସ୍ଥିତି ମୋ ସହିତ ଘଟିଲା ବୋଲି ଆଜି ଯାଏ ମୁଁ ବି ବାହା ହେଇନି। ଏମିତି ତମ ସହିତ କଣ ଘଟିଲା ବଡ ବାବୁ? ଆରେ ଜାଣିଛୁ, ମୁଁ ବି ଯୋଉଠିକି ଗଲି ସେଇ ଗୋଟାଏ କଥା, ତମେ ସରକାରୀ ଚାକିରି କରିଛ ନା କରିନ। ମୁଁ ବାଧ୍ୟ ହେଇକି ନିଷ୍ପତ୍ତି ନେଲି, ଏଥର ଯୋଉଠିକି ଯିବି ଯେମିତି ଝିଅ ମିଳୁ ନିଶ୍ଚୟ ବିବାହ କରିବି। ଆଉ ତାପରେ? ମିଳିଲା, ହେଲେ ସେ ଝିଅଟା କେମିତି ତୁ ଜାଣିଛୁ? କେମିତି ବଡ ବାବୁ? ପୁରା ପିତା କାଳି, ତା ମୁହଁଟା ଯେମିତି ପୋଡା ମୋବିଲ ବରା ହେଇଛି। ତମେ କଣ ତାକୁ ଦେଖି ରାଜି ହେଇଗଲ? ଆରେ ଉପାୟ ନଥିଲା ରେ, ମୁଁ ବାଧ୍ୟ ହେଇକି ରାଜି ହେଇଗଲି। ଆଉ ତାପରେ ତା ବୋଉ ମତେ କଣ କହିଲା ଜାଣିଛୁ? କଣ କହିଲା ବଡ ବାବୁ? ତା ବୋଉ ମତେ କହିଲା, ତମେ ଏଇ ଘରେ ଟିକେ ମୋ ଝିଅ ସହିତ କଥା ହଉଥାଅ। ଆଉ ତାପରେ? ଠିକ ସେତିକି ବେଳକୁ ଲାଇନ ଟା କଟିଗଲା। ଆଉ ତାପରେ? ଆଉ ତାପରେ ଗୋଟେ ବ୍ରହ୍ମ ଜାବଡା କାନ ମୁଣ୍ଡରେ ବସିଲା ଯେ ମତେ ଆଜି ଯାଏ ବାହାକାନକୁ ଠିକ ସେ ଶୁଭୁ ନାହିଁ। ତାମାନେ ସେ ଝିଅ କଣ ତମକୁ ମାଡ ମାଇଲା? ଆରେ ନାଇଁ ରେ, ସେ ଝିଅଟି ତା ବୋଉ ଆହୁରି ପିତା କାଳି। ମୁଁ ଅନ୍ଧାରରେ ଜାଣିପାଇଲିନି, ହାତ ଧରି କହିଲି ତମ ଭଳି ସୁନ୍ଦରୀ ଝିଅ ମୁଁ ଦେଖିନି, କିନ୍ତୁ ଜାଣିନଥିଲି ସେଟା ତା ବୋଉର ହାତ ଥିଲା। ମୋ କଥା ତ କହିଲ ବଡ ବାବୁ, ଆଉ ମୋ କଥା ଜାଣିଛ? ଏଇ ତୋ କଥା ପୁଣି କଣ? ଏଇ ଗତକାଲି ବଡ ବାବୁ ମତେ ନେଇ ଯାଇଥିଲେ ଗୋଟେ ଝିଅ ଦେଖେଇବା ପାଇଁ। ସେ ଝିଅଟା ହଠାତ୍ ମୋ ଆଖି ସାମ୍ନାକୁ ଆସିଲା, ମତେ ଆଉ କିଛି ଦେଖାଗଲାନି ବାବୁ। ତାମାନେ ସେ ଝିଅଟା କଣ ଏତେ ସୁନ୍ଦର? ନାଇଁ ବାବୁ, ସେ ଝିଅ ଦେଖିବାକୁ ପ୍ରାୟ 2 କୁଇଣ୍ଟାଲରୁ 2.5 କୁଇଣ୍ଟାଲ ଭଳିଆ ହବ। ସେ ସତୀ ଝିଅ ନୁହେଁ ତ, ସେ ଗୋଟେ ସତିକି କବାଟ।